ନିର୍ବାଚନ ଯେତିକି ପାଖେଇ ଆସୁଛି ପ୍ରାର୍ଥୀମାନେ ଭୋଟରଙ୍କର ସେତିକି ନିକଟତର ହେଉଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏ ଆଠଗଡ଼ ନିର୍ବାଚନ ମଣ୍ଡଳୀ 2 ନମ୍ବର ଜୋନ୍ର ଜିଲ୍ଲା ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଚିନ୍ମୟ ପୂର୍ତ୍ତି ରହିଛନ୍ତି। କେଉଁଭଳି ଭାବରେ ବିଜେପିର ଜିନ୍ଦାବାଦ ଜିନ୍ଦାବାଦ ନାରା ଲଗାଉଛନ୍ତି ଏବଂ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଆମେ ସିଧା ଆଲୋଚନା କରି ସିଧା ଆଲୋଚନା କରିବା, ପ୍ରାର୍ଥୀ ଅଛନ୍ତି ସିଧା ଆଲୋଚନା କରିବା। ଆଜ୍ଞା, ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି। ଆପଣ ଘରକୁ ଘର ବୁଲି ଭୋଟରଙ୍କ ନିକଟତର ହେଉଛନ୍ତି, କ'ଣ କହୁଛନ୍ତି? ମୁଁ ଚିନ୍ମୟ ପୂର୍ତ୍ତି ଆଠଗଡ଼ ବ୍ଲକ 2 ନମ୍ବର ଜୋନ୍ର ବିଜେପି ପ୍ରାର୍ଥୀ ଜିଲ୍ଲା ପରିଷଦ ଭାବେ ଛିଡ଼ା ହେଇଛି। ମୁଁ ଯେଉଁ ଘର ଘର ଯେଉଁ ବୁଲି ଆସିଛି କହୁଛନ୍ତି, ଯେଉଁ ଗରିବ ଦୁଃଖୀମାନେ ଏତେ ବର୍ଷ ହେଲାଣି ଯେଉଁ ଦୁର୍ନୀତି ଚାଲିଛି, ତାଙ୍କ ପାଖରେ ଗରିବ ଲୋକଙ୍କ ପାଖରେ କିଛି ବି ସହାୟତା ପହଞ୍ଚି ପାରୁନାହାନ୍ତି। କାହାର ଇନ୍ଦିରାବାସ ଖଣ୍ଡିଆ ହେଇଛି, କାହାର ରେସନ କାର୍ଡ଼ ପାଉନାହାନ୍ତି, ଆଉ କାହାର ଆଧାର କାର୍ଡ଼ ମିଳୁନି, କିଏ କହୁଛି କରୋନା ଟୀକା ଆମକୁ ଦିଆହେଇନି, ଏଇସବୁ ସମସ୍ତେ ଗରିବମାନେ ମୋତେ ଜଣେଇଛନ୍ତି। ତେଣୁକରି ମୁଁ ଗରିବମାନଙ୍କ ଦୁଃଖ ସହି ନ ପାରି ମୁଁ ଜିଲ୍ଲା ପରିଷଦ ଭାବେ ମୁଁ ଠିଆ ହେଇଛି। କ'ଣ ଭୋଟରଙ୍କୁ କ'ଣ କହୁଛନ୍ତି? ମୁଁ କହିଲି, ଯଦି ଆପଣମାନେ ବିଜେପି ତରଫରୁ ଯଦି ମୁଁ କ୍ୟାଣ୍ଡିଡେଟ୍ ଭାବେ ସହଯୋଗ ବା ଜୟଯୁକ୍ତ ହେବି, ତାହେଲେ ମୁଁ ସବୁକିଛି ଗରିବମାନଙ୍କ ଦୁଃଖ ଦୁର୍ଦ୍ଦଶ ସବୁ ଦୂର କରିବି, ଏହା ମୁଁ କହିଛି। ଆପଣ ଶୁଣୁଥିଲେ କେଉଁଭଳି ଭାବେ ଜଣେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭୋଟ ଘରକୁ ଘର ଯାଉଛନ୍ତି, କ୍ୟାମ୍ପେନିଂ କରୁଛନ୍ତି ଏବଂ ସିଧାସଳଖ ଭାବରେ ଲୋକମାନଙ୍କୁ କେଉଁଭଳି ଭାବେ ବୁଝାଉଛନ୍ତି, ତାର ପ୍ରତିକ୍ରିୟା ରଖୁଥିଲେ। ପୁଣି ମଧ୍ୟ ଆମେ ଆଉ ଥରେ ତାଙ୍କରି ପାଖକୁ ଯିବା, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଭାରତୀୟ ଜନତା ପାର୍ଟି ଆଠଗଡ଼ରେ ସାଧାରଣ ନିର୍ବାଚନରେ ଦ୍ୱିତୀୟ ପୋଜିସନରେ ଥିଲା, ଏଥର ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି କେମିତି ଫଳ ମିଳିବ ବୋଲି ଆଶା କରୁଛନ୍ତି? ବହୁତ ଆଶା ମିଳି ମାନେ ଆଶା କରିବି ବହୁତ ମିଳିବ ଆଶା ରଖିଛି। ଆମେ ଯେହେତୁ ଜୟଯୁକ୍ତ ହେଲେ ସବୁକିଛି ହେବ। ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସେ କହୁଥିଲେ ତାଙ୍କୁ ଭୋଟରମାନେ ଗ୍ରହଣ କରିବେ ଏବଂ ଆଶା ରଖିଛନ୍ତି ଆଗାମୀ ଦିନରେ ମଧ୍ୟ ସେ ବିଜୟ ହେବେ। ତେବେ ନିଶ୍ଚିନ୍ତ ଭାବରେ ଦେଖିବାକୁ ବାକି ରହିଲା କେଉଁଭଳି ଭାବେ ଭୋଟର ତାଙ୍କୁ ଗ୍ରହଣ କରୁଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ ନ୍ୟୁଜ୍।